ଟ୍ରାଜେଡି ସାରା ଦେଶକୁ ଖାଲି ତଟସ୍ଥ କରିନି, ବରଂ ଭାରତୀୟ ରେଳ ଇତିହାସରେ ଯୋଡ଼ିଛି ଏକ ବଡ଼ କଳା ଫର୍ଦ୍ଦ। ଏଣେ ଦୁର୍ଘଟଣାକୁ ନେଇ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, କେମିତି ଘଟିଲା ଏ ଛାତିଥରା ଟ୍ରାଜେଡି? କାହା ଭୁଲରୁ ଅକାଳରେ ଲିଭିଗଲା ଶତାଧିକ ନିରୀହ ଯାତ୍ରୀଙ୍କ ଜୀବନ ଦୀପ? କେହି ରଙ୍ଗ ସିଗ୍ନାଲକୁ କାରଣ ଭାବେ ଦର୍ଶାଉଥିବା ବେଳେ ଆଉ କିଏ ଡ୍ରାଇଭରଙ୍କ ବ୍ରେକ୍ ଥିଓରିକୁ ଦାୟୀ କରୁଛନ୍ତି। ତେବେ ଏତେ ସବୁ ଘଣ୍ଟାଚକଟା ଭିତରେ ଘଟଣାର ପ୍ରାଥମିକ ତଦନ୍ତ ରିପୋର୍ଟ ଦେଇଛି ରେଲୱେର ଆନ୍ତଃବିଭାଗୀୟ ଟିମ୍, ଯେଉଁଥିରେ ଦର୍ଶାଯାଇଛି ବାହାନଗା ପାଖରେ ଲୁପ୍ ଲାଇନରେ ଏକ ମାଲବାହୀ ଟ୍ରେନ୍ ଅଟକିଥିଲା। ସମୟ ପାଖାପାଖି 6ଟା 55 ମିନିଟ୍। ସେତେବେଳେ ମେନ୍ ଲାଇନରେ ଆସୁଥିବା ଶାଲିମାର ଚେନ୍ନାଇ ସେଣ୍ଟ୍ରାଲ କରମଣ୍ଡଳ ଏକ୍ସପ୍ରେସ୍ ହଠାତ୍ ମେନ୍ ଲାଇନରୁ ଲୁପ୍ ଲାଇନକୁ ଚାଲିଯାଇ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇ ତା ଉପରେ ଚଢ଼ି ଯାଇଥିଲା। ଏହାର କିଛି ବଗି ଲାଇନଚ୍ୟୁତ ହୋଇ ଡାହାଣ ପାଖ ଟ୍ରାକ୍ରେ ପଡ଼ିଥିବା ବେଳେ ଏହି ସମୟରେ ସେଇ ଲାଇନରେ ଆସୁଥିବା ଯଶବନ୍ତପୁର ହାଉଡ଼ା ହମସଫର ଏକ୍ସପ୍ରେସ୍ ଟ୍ରାକ୍ରେ ପଡ଼ିଥିବା ବଗିକୁ ଧକ୍କା ଦେଇ ଏହାର ଦୁଇଟି ବଗି ମଧ୍ୟ ଲାଇନଚ୍ୟୁତ ହୋଇ ଓଲଟି ପଡ଼ିଥିଲା। ଆଉ ଦୁଇ ଦୁଇଟି ଦୁର୍ଘଟଣାର ଶବ୍ଦ ଏତେ ଭୟଙ୍କର ଥିଲା ଯେ ଆଖପାଖ ଅଞ୍ଚଳର ଲୋକେ ବି ଡରି ଯାଇଥିଲେ। ବଜାରରେ ଥିଲୁ, ଅଚାନକ ଗୋଟେ ଭୟଙ୍କର ଆବାଜ ହେଲା ଆଉ ସେ ଆବାଜ ଏମିତି ଥିଲା କି ଆମେ ସମସ୍ତେ ଡରିଗଲୁ, କ'ଣ ଗୋଟେ ହେଲା। ତାପରେ କିଛି ସମୟ ପରେ ଆଉ ଗୋଟେ ବଡ଼ ଆବାଜ ହେଲା। ତା ଭିତରେ ଆମେ ଦୌଡ଼ିକି ଆସିବା ଆରମ୍ଭ କଲୁ। ବଜାରରେ ଗୋଟେ ହାଲ୍ଲା ହେଇଗଲା। କିଛି ସମୟ ପରେ ଆମେ ଦେଖିଲୁ ଆସିକି ଏଠି ଯେ ଟ୍ରେନ୍ ସବୁ ତହସ ନହସ ହେଇ ପଡ଼ିଛି। କିନ୍ତୁ ଆମକୁ ଲାଗିଲା ଯାହା କି ତାଙ୍କୁ ଯେଉଁ ସିଗ୍ନାଲ ମିଳିଥିଲା, ପ୍ରଥମ ବଗି ଠିଆ ହେଇଯାଇଥିଲା ଆସି ଗୁଡ୍ସ ଟ୍ରେନ୍, ପରେ ବୋଧ ହୁଏ ଏକୁ ଟ୍ରାକ୍ ମିଳିନି ୟା ଟ୍ରାକ୍ ଚେଞ୍ଜ କରିପାରିନି ୟା କିଛି ଏମିତି ଘଟଣା ହେଇଥାଇପାରେ। So both of them put together must be carrying more than 3,000 people. And when they derailed at the station, they are running in adjacent lines at a very high speed. So many of the coaches, they collided with each other. That is how the casualties are so high. And there was a goods train also involved. It was standing on the other line. Therefore, the casualties went very high. Bahanaga train ଟ୍ରାଜେଡିକୁ ନେଇ ତନାଘନା ଭିତରେ ଆଜି ଘଟଣାସ୍ଥଳକୁ ଆସିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମୃତକଙ୍କୁ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିବା ସହ ଦୁର୍ଘଟଣା ପରିସ୍ଥିତିରେ ରାଜନୀତି କରିବିନି ବୋଲି କହିଥିଲେ ମମତା। ତା ସହ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଉପସ୍ଥିତିରେ ଟ୍ରେନ୍ ଦୁର୍ଘଟଣା ରୋକିବାକୁ କରମଣ୍ଡଳ ଏକ୍ସପ୍ରେସରେ ଆଣ୍ଟି କୋଲିଜନ ଡିଭାଇସ୍ ଲଗା ନ ଯିବାକୁ ନେଇ ତୀବ୍ର ସମାଲୋଚନା କରିଥିଲେ। ମମତା କହିଥିଲେ, ସେ ରେଳମନ୍ତ୍ରୀ ଥିବାବେଳେ ସମାନ ଟ୍ରାକ୍ରେ ଟ୍ରେନ୍ ଦୁର୍ଘଟଣା ରୋକିବାକୁ ଆଣ୍ଟି କୋଲିଜନ ଟେକ୍ନୋଲୋଜି ପ୍ରଚଳନ କରିଥିଲେ। ହେଲେ ତାହା କାହିଁକି ଲଗାଯାଇନି ବୋଲି ପ୍ରଶ୍ନ ଉଠାଇଥିଲେ।